ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆସିଗଲା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ଅଷ୍ଟମ ଶ୍ରେଣୀର ଏକ ନମୁନା ପ୍ରଶ୍ନ। ଏଇଭଳି ପ୍ରଶ୍ନ ପରୀକ୍ଷାରେ ଆସିବ। ଦେଖ ପିଲାମାନେ, ଅଭ୍ୟାସ କରେଇ ନିଅ। ପ୍ରଥମେ ପ୍ରଶ୍ନ ଦେଖିଦିଅ। 30 ନମ୍ବରରେ କ'ଣ ଦେଇଛି? ଏକ ପରୀକ୍ଷାମୂଳକ ପ୍ରମାଣ ତିନୋଟି ଚିତ୍ର ମାଧ୍ୟମରେ। ଭଲ ଲାଗିଲେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଦେଖିନିଅ, ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଦେଖିନିଅ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, ଇଏ 27, 28 ନମ୍ବରର ପ୍ରଶ୍ନ ଗଲା। ଏହାପର ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଶ୍ନକୁ ଭଲ ଭାବରେ ଦେଖିଦିଅ, ଅଭ୍ୟାସ କରେଇ ନେବ ପିଲାମାନେ। ଦେଖିଦିଅ, ଇଏ 29 ନମ୍ବରର ପ୍ରଶ୍ନ। ତାପରେ ଦେଖ, 24 ନମ୍ବରର ପ୍ରଶ୍ନ ଆସିଲା। ଏ ବି ସି ଡି ବର୍ଗଚିତ୍ରର ଏ ସି 12√2 ହେଲେ ତାର ସମସ୍ୟା ସମାଧାନ କର। ତାପରେ 25 ନମ୍ବରର ପ୍ରଶ୍ନ ଦେଖିଦିଅ। ଗୋଟେ ପରିମିତିର ମଧ୍ୟ ଦେଇଛି, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ। ତାପରେ 26 ନମ୍ବରର ପ୍ରଶ୍ନ ଦେଖିଦିଅ, ଭଲ ଭାବରେ ଦେଖିଦିଅ। ଏଇଭଳି ପ୍ରଶ୍ନ ଗୁଡ଼ିକୁ ଅଭ୍ୟାସ କରାଇବ। ଏଇଭଳି ପ୍ରଶ୍ନ ସବୁ ପରୀକ୍ଷାରେ ଆସିବ। ଏକୁ ଭଲ ଭାବରେ ଅଭ୍ୟାସ କରେଇ ନେବ ପିଲାମାନେ। ତାପରେ ଦେଖ, 21 ନମ୍ବରର ପ୍ରଶ୍ନ କ'ଣ ରହିଛି ଦେଖିନିଅ। ବାର୍ଷିକ ଶତକଡ଼ା 8 ସରଳ ସୁଧର, ଏଇଟା ଗୋଟେ ସରଳ ସୁଧ କଷାର ଅଙ୍କ ସୂତ୍ର, ସୁଧର ସୂତ୍ର PTR/100 ସୂତ୍ର ପକେଇ କରିବ ଇଏ ଗୋଟେ। ତାପରେ ଦେଖ, ଦେଇଛି ବୃତ୍ତ ଲେଖ, ଯେଉଁଟା ପାଇ ଚାର୍ଟ କହନ୍ତି, ତାର ଏକ ପ୍ରଶ୍ନ ଅଛି। ତାପରେ ଗୋଟେ ମଧ୍ୟ ତ୍ରିଭୁଜର ଦେଇଛି ଚିତ୍ର, ତାକୁ ଲକ୍ଷ୍ୟ କରି କିପରି ତାର କୋଣ ନିର୍ଣ୍ଣୟ କରିବ ଦେଖିନିଅ। ଏ ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କରେଇ ନେବ ପିଲାମାନେ। ଦେଖ, ଏଇଭଳି ପ୍ରଶ୍ନ ପରୀକ୍ଷାରେ ସବୁ ଆସିବ। ଭଲ ଭାବରେ ପ୍ରଶ୍ନ ଗୁଡ଼ିକୁ ଲକ୍ଷ୍ୟ କରିନିଅ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଦେଖ ପିଲାମାନେ, ଏଇଭଳି ପ୍ରଶ୍ନକୁ ଭଲ ଭାବରେ ତୁମେମାନେ ଅଭ୍ୟାସ କରେଇ ନିଅ। ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚନ୍, ଦେଖିନିଅ। ଇଏ ଗତ ବର୍ଷର ପ୍ରଶ୍ନ ଥିଲା, ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ସମାପ୍ତି ସୂଚକ ମୂଲ୍ୟାୟନର ଗଣିତର ପ୍ରଶ୍ନ ଥିଲା ଗତ ଥରର। ତେଣୁ ଏଭଳି ପ୍ରଶ୍ନ ଏଥର ମଧ୍ୟ ଆସିବ। ତାକୁ ତୁମେମାନେ ଭଲ ଭାବରେ ଅଭ୍ୟାସ କରେଇ ନିଅ।